नमस्कार दर्शक बंधु कथार कथार को स्वागत करूछि मु आपनको स्मृति लग्न तो प्रेम रे पढिला परे कोन हुए एक कथा मु नहे से माने कहिबे आमो सह अछंती देबा चिन्मयी चालंतु कथा बातांको सहित आ जानिबा तांकरे नुवा फिल्म रो सफर किमति रहिथिला हेलो वेलकमिंग बोथ ऑफ यू टू आवर शो देबा चिन्मयी दिजन फिल्म इंडस्ट्री पाई पूरा पूरी नुवा तो मु कहिबिनी कारण आमे देवकर मोर देन 100 एल्बम देखिछु म्यूजिक एल्बम बहुत सारा देखिछु इवन छत्तीसगढ़ फिल्म रे भी दीदीटा बढ़िया एक्टिंग करिछंती दीदीटा फिल्म रे आउ बहुत ताली भी पाइछंती सेवळे जदि मु कहिबि चिन्मयी को कथा दीटा फिल्म रे आपण तांको देखिछंती मने पकांतो को फिल्म टिक्के परे मु आपणको क्लू देबी किंतु एटा बेस्ट कथा होछि जणे बे लीड हीरो हिसाब रे जणे लीड हीरोइन हिसाब रे फर्स्ट टाइम स्क्रीन को आसीछंती डेब्यू करिछंती सो हाउ इज द फीलिंग ଫିଲିଙ୍ଗସ୍ ତ ମୁଁ କହିବି ବହୁତ ବଢ଼ିଆ ଥିଲା ବହୁତ ବଢ଼ିଆ ଥିଲା ଫିଲିଙ୍ଗସ୍ ଥ୍ରୁ ଆଉଟ୍ ମୁଭିରେ ଯେତିକି ଆମେ ସଫର ହେଇଛୁ ସେତିକି ଏନ୍ଜୟରେ ବି କାମ କରୁଛୁ ତ ବୋଥ୍ ସାଇଡ୍ ଥିଲା ବହୁତ ଏଣ୍ଟରଟେନମେଣ୍ଟ ଥିଲା ଆଉ ଗୋଟେ ବଢ଼ିଆ କଥା ହେଉଛି ଚିନ୍ମୟୀ ନିଜେ ହିରୋଇନ୍ ଚିନ୍ମୟୀ ନିଜେ ପ୍ରଡ୍ୟୁସର ମାନେ ଗୋଟେ ଜାଗାରେ ଦିଦିଟା ଏତେ ବଡ଼ ରେସ୍ପନ୍ସିବିଲିଟି ଲିଭେଇବା ଇଟ୍ ଇଜ୍ ନଟ୍ ଦାଟ୍ ଇଜି କେମିତି କ'ଣ ମ୍ୟାନେଜ୍ କରୁଥିଲେ ଇଟ୍ସ ଟୁ ଡିଫିକଲ୍ଟ ବହୁତ ହାର୍ଡ ଟାସ୍କ ପଡ଼ିଥିଲା ଆକ୍ଚୁଆଲି ମୋ ପାଇଁ ଫିର୍ ବି ମୋର ଟିମ୍ ୱାର୍କ ବହୁତ ଭଲ ଥିଲା ମୋର ଟିମ୍ ମେମ୍ବର୍ସ ମାନେ ବହୁତ ଭଲ ଥିଲେ ମୋ ଟେକ୍ନିସିଆନ୍ସ ଟିମ୍ ବହୁତ ଭଲ ଥିଲେ ସୋ କାମଟା ଫାର୍ଷ୍ଟ ହେଇଗଲା ଦେଖିବାକୁ ପଡୁଥିଲା କେମିତି ଫିଲ୍ମଟା ହଉଛି ମାନେ କେମିତି ଫିଲ୍ମର ଟୋଟାଲ ମ୍ୟାନେଜମେଣ୍ଟ ଟିମ୍ ୱାର୍କ ସବୁ ଯୋଉମାନେ ସମସ୍ତଙ୍କୁ ନେଇକିନା ଗୋଟେ ସୁନ୍ଦର ଷ୍ଟୋରୀଟେ ଯେମିତି ହବ ତ କୋଉଥିରେ କମ୍ପ୍ରମାଇଜ କେମିତି ନ ହବ ସବୁଯାକ ଟିକେ ଅବଜର୍ଭ କରିବାକୁ ବି ପଡିଥିଲା ଆଚ୍ଛା ଦେବ ଏମିତି ହୁଏ ନା ନାହିଁ କି ଚିନ୍ମୟୀ ଆକ୍ଟିଂ କରୁଥିବେ ମଝିରେ ମନେ ପଡିଯିବ ଆରେ ସେଟ୍ରେ ଖାଇବା ଆସିନି ଏବେ ଯାଏ ପୁଣି ମନେ ପଡିଯିବ ଆରେ ଗାଡ଼ିର ରେଣ୍ଟ ଦିଆ ହେଇନି ତ ମାଇଣ୍ଡରେ ସେମିତି ଗୋଟେ ସିନ୍ ଚାଲିଥିବ ଗୋଟେ ରୋମାଣ୍ଟିକ ସିନ୍ ଚାଲିଥିବ ସେଠି ଆସି ମ୍ୟାଡମ୍ ଟିକେ ସେ ଗାଡ଼ିବାଲା ପେମେଣ୍ଟ ଏକ୍ଜାକ୍ଟଲି ମାଇଣ୍ଡରେ ଯେତେବେଳେ ଏତେ ସାରା ଡିଷ୍ଟର୍ବାନ୍ସ ଥାଏ ଫିଲ୍ମରେ ଯୋଉ ଆକ୍ଟିଂ ଦବାର ଥିଲା ନିଜକୁ 100% ଦବାର ଥିଲା କେମିତି କନ୍ସେଣ୍ଟ୍ରେଟ୍ କରନ୍ତି କାରଣ ପ୍ରଡ୍ୟୁସର କେବେ ବି କମ୍ପ୍ରମାଇଜ୍ କରନ୍ତିନି କୋଉ ଜିନିଷରେ ବହୁତ ମ୍ୟାନେଜ୍ କରିଛନ୍ତି ମୁଁ ବି ଦେଖୁଥିବି ମୋ ଡାଇଲଗ୍ସ ତା ଭିତରେ ମତେ ଟେକ୍ନିସିଆନ୍ ଟିମ୍ କହିବେ ମ୍ୟାଡମ୍ ଆଉ ଆମର ପେମେଣ୍ଟଟା ଟିକେ ଦେବେ ଆମର ଏତିକି ଟାଇମ୍ ହେଇଗଲାଣି ମୁଁ କହିଲି ବାବା ମୁଁ ଟିକେ ୱେଟ୍ କର ମୁଁ ଟିକେ ସରିଯାଉ ମୋର ଆକ୍ଟିଂଟା ତାପରେ ଫିର୍ ବି ସେଇଟାକୁ ବି ମ୍ୟାନେଜ୍ କରିବାକୁ ପଡୁଥିଲା ତାଙ୍କ କଥା ବି ବୁଝିବାକୁ ପଡୁଥିଲା ଯେହେତୁ ସେମାନେ ଟେକ୍ନିସିଆନ୍ କାମ କରୁଛନ୍ତି ସପନର ନାୟିକା ଏ ଜନମର ସାଥୀଟିଏ ଦୁଇଟା ଫିଲ୍ମରେ ଆମେ ଦେଖିଥିଲୁ ଚିନ୍ମୟୀଙ୍କୁ ସପନର ନାୟିକାରେ ପିଙ୍କି ପ୍ରଧାନ ଲିଡ୍ ରୋଲ୍ରେ ଥିଲେ ଆପଣ ସେକେଣ୍ଡ ଲିଡ୍ରେ ଥିଲେ ଆଚ୍ଛା ସେ ଯୋଉ ଦୁଇଟା ଫିଲ୍ମ କଲେ ଆପଣ ସେଥିରୁ କ'ଣ ଏମିତି ମ୍ୟାଜିକ୍ ବା କ'ଣ ଏମିତି ଇନ୍ସପିରେସନ୍ ଆପଣ ସାଉଣ୍ଟିଲେ ତାପରେ ଆପଣଙ୍କ ଭିତରୁ ଗୋଟେ ଆୱାଜ ଆସିଲା ଯେ ମୁଁ ଗୋଟେ ଫିଲ୍ମ କରିବି ଯୋଉଥିରେ ମୁଁ ହିରୋଇନ୍ ହେବି ପ୍ରଡ୍ୟୁସର୍ ବି କେବଳ ମୁଁ ହେବି ଆକ୍ଚୁଆଲି ମୁଁ ମାନେ ମୋର ବ୍ୟାକ୍ଗ୍ରାଉଣ୍ଡ ନଥିଲା ଆକ୍ଟିଂ ମୁଁ ଆକ୍ଚୁଆଲି ଗୋଟେ ଷ୍ଟଡି ବ୍ୟାକ୍ଗ୍ରାଉଣ୍ଡରୁ ଆସିଛି ମୋର ଗ୍ରାଜୁଏସନ୍ ପରେ ଏମ୍ବିଏ ପରେ ମୁଁ ଗୋଟେ ଜବ୍ ପାଇଯାଇଥିଲି ତ ସେଇଟା ମୁଁ ପ୍ଲାଣ୍ଟରେ ପାଇଥିଲି ପାୱାର ପ୍ଲାଣ୍ଟରେ ତ ସେଇଟା ଏଚ୍ଆର୍ ଥିଲି ଏଚ୍ଆର୍ ଆଣ୍ଡ ଆଡମିନ୍ ମାନେ ପ୍ଲାଣ୍ଟରେ ଏଚ୍ଆର୍ ଜବ୍ ଛାଡ଼ିକି ଅଗେନ୍ ଗ୍ଲାମର ୱାର୍ଲ୍ଡକୁ ଆସିଲେ ଆପଣ ଆଚ୍ଛା ଛୋଟବେଳୁ ଭାବୁଥିଲେ କେମିତି କି ମୁଁ ବଡ଼ ହେଇକି ଯୋଉ ଥାଏ ନା ପରି ହୁଁ ମେ ସେ ଯୋଉ ଟାଇପ୍ର ଫିଲିଙ୍ଗସ୍ କି ମୁଁ ବଡ଼ ହେଇ ଟାଇପ୍ର ଟିକେ ଟିକେ ଆଟିଟ୍ୟୁଡ୍ ଥିଲା ମୋ ଭିତରେ ମିରର୍ରେ ଦେଖନ୍ତି ନିଜକୁ ଦେଖେ କିନ୍ତୁ କେବେ ଭାବିନଥିଲି ମୁଁ ଗୋଟେ ଷ୍ଟେଜ୍ରେ ଆସିବି ମୁଁ ଗୋଟେ ଆକ୍ଟ୍ରେସ୍ ବନିବି ମୁଁ ଗୋଟେ ପ୍ରଡ୍ୟୁସ୍ ବି କରିବି କେବେ ଭାବିନଥିଲି ମାନେ ଡ୍ରିମ୍ କମ୍ସ ଟ୍ରୁ ଭଳିଆ ମାନେ ଗୋଟେ ମାନେ ସଡନ୍ ଯୋଉ ଜିନିଷଟା ହେଇଯାଏ ତ ସେଇଟା କେବେ ଭାବନାରେ ଆସିନଥାଏ ତ ସେମିତି ଆର୍ନିଂ ହେଇଛି ମୋ ସହିତ ଆଚ୍ଛା ଏଇ ଯୋଉ ଷ୍ଟୋରି ଲାଇନ୍ ଆପଣ କହୁଛନ୍ତି ବର୍ତ୍ତମାନ ତାକୁ ନେଇକି ତ ବଢିଆ ଫିଲ୍ମ ଗୋଟେ ହେଇପାରିବ ଯେ କେମିତି ଗୋଟେ ସାଧାରଣ ଝିଅଟେ ହିରୋଇନ୍ କମ୍ ପ୍ରଡ୍ୟୁସର ହେଇଯାଉଛି କିଛି ଆଲବମ୍ସ କରିଛି ଦେବରାଜଙ୍କ ସହିତ ତ ସେ ବହୁତ ଆଲବମ୍ସ କରିଛନ୍ତି ମୁଁ ତାଙ୍କ ସହିତ ଦୁଇ ତିନିଟା ଆଲବମ୍ କରିଛି
ତ ମୁଁ ଆଜି ନ୍ୟୁ କମର୍ ଦେଖିଲି ତାଙ୍କ ଟ୍ୟାଲେଣ୍ଟ ଭଲ ଅଛି ତ ତାଙ୍କର ବି ତାଙ୍କର ଯାହା ଏକ୍ସପେରିମେଣ୍ଟ କରାହେଇଥିଲା ଆଲବମ୍ରେ ବାକି କିଛି ଗୋଟେ ଯୋଉ ଆମର ସର୍ଟ ମୁଭିରେ ବି ତାଙ୍କର ଏକ୍ସପେରିମେଣ୍ଟ ତାଙ୍କର ଆକ୍ଟିଙ୍ଗ ଦେଖିଛି ଆଉ ଛତିଶଗଡ଼ି ମୁଭି ବି ଦେଖିଛି ସୋ ମୋର ଏଇଟା ଫାଷ୍ଟ ମୋଡ଼ ଥିଲା କି ମୁଁ ଓଡ଼ିଆ ଛତିଶଗଡ଼ି କରିବାର ଅଛି ସୋ ମୁଁ ଛତିଶଗଡ଼ି ଆକ୍ଟର ଯେହେତୁ ସେ ଓଡ଼ିଶାର ତ ସେ ଓଡ଼ିଶାର ଗୋଟେ ଭଲ ବ୍ରେକ୍ ପାଇବା ଦରକାର କି ଟ୍ୟାଲେଣ୍ଟ ମୁଁ ଦେଖିଛି ସୋ ନୂଆ ନୂଆ ନ୍ୟୁ କମର ମାନଙ୍କୁ ମୋତେ ପ୍ରଡ୍ୟୁସରଙ୍କୁ ଆଟ୍ରାକ୍ଟ ହେଲା ଆଉ ଯେ ଖାଲି ହିରୋ ନୁହେଁ ତିନି ତିନିଟା ହିରୋଇନ୍କୁ ବି ମୁଁ ନେଇଛି ଦେବରାଜ ଗୋଟେ ବହୁତ ବଢିଆ କଥା ମୁଁ ଶୁଣିଲି ଚିନ୍ମୟଙ୍କ ଠାରୁ ଯେ ତିନି ତିନିଟା ହିରୋଇନ୍ ମାନେ ଆଙ୍କୁ ମିଶେଇ ଦେଇକି ଚିନ୍ମୟଙ୍କୁ ଦେବ ସହିତ ଚାରି ଜଣ ଆକ୍ଟିଙ୍ଗ କରିଛନ୍ତି ହିରୋ ମାନେ ତ ଗୋଟେ ହିରୋଇନ୍ ରେ ନାକେଦମ ହେଇଯାଉଛନ୍ତି ଏ ଯୋଉ ଚାରି ଚାରି ଜଣ ଚାରିଆଡେ ଥିଲେ କେମିତି ଆଗରୁ କଣ ଏକ୍ସପିରିଏନ୍ସ ଥିଲା କି ରିଅଲ ଲାଇଫ ରେ ନାହିଁ ରିଅଲ ଲାଇଫ ରେ ନାହିଁ ଥିବ ମତେ ଲାଗୁଛି ସବଜେକ୍ଟ ଗୋଟେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଲି ମୁଁ ଡରି ଯାଇଥିଲି ଏମିତି ଚାରି ଚାରି ଜଣ ହିରୋଇନ୍ ସହିତ ପୁଣି ଚାରୋଟି ଗେଟଅପ୍ ବି ରହିଛି ଚାରୋଟି ଗେଟଅପ୍ ତଥାପି ମୁଁ ତାପରେ ମାଇଣ୍ଡ ମେକଅପ୍ କଲି ନାଇଁ ମୋତେ ଏମିତି ଗୋଟେ ଓଡ଼ିଶାରେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡେବ୍ୟୁ କରିବି ଏମିତି ଗୋଟେ ସେମିତି ଗୋଟେ ଚ୍ୟାଲେଞ୍ଜିଂ ଗୋଟେ କିଛି ଦେଖେଇବି ତାପରେ ମୁଁ ରାଜି ହେଇଥିଲି ମ୍ୟାଡ଼ାମଙ୍କୁ ମୁଁ ଆକ୍ଚୁଆଲି ସେତେବେଳେ ଛତିଶଗଡ଼ି ମୁଭି କରୁଥିଲି ସୁଟିଂ ଚାଲିଥିଲା ସେଇ ସମୟରେ ମୋତେ ମ୍ୟାଡ଼ାମଙ୍କୁ ଫୋନ୍ କଲି ମୁଁ ଷ୍ଟୋରିଟା ଶୁଣିଲା ପରେ ମୁଁ କହିବି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏଇ ଷ୍ଟୋରିଟା ଲେଖିଛନ୍ତି ସବୁଠୁ ଅମେଜିଂ ଥିଙ୍ଗ୍ ହେଉଛି ଯେ ଏଇ ଷ୍ଟୋରିରେ କ'ଣ କ'ଣ ଏଲିମେଣ୍ଟ ଅଛି ସରପ୍ରାଇଜିଂ ଏଲିମେଣ୍ଟ ସେଇଟା ଆମେ ଏବେ ରିଭିଲ୍ କରିବାନି କାରଣ ସେଇଟା ହେଉଛି ଲୋକମାନେ ଯେତେବେଳେ ଯିବେ ସେଇଠିକି ସେଇଠି ଦେଖିବେ କିନ୍ତୁ ବହୁତ ବଢିଆ ଏଲିମେଣ୍ଟ ଗୋଟେ ଯୋଉଟା କହିଲେ ଦେବ ଯେ ଗୋଟେ ହିରୋ ଚାରି ଜଣ ହିରୋ ଚାରିଟା ଗେଟଅପ୍ ଆପଣ ସେ ଗେଟଅପ୍ ଚାରିଟା କ'ଣ କ'ଣ ଅଛି ଗୋଟେ ରହିଛି ଗୋଟେ ଜିମ୍ ଇନ୍ଷ୍ଟ୍ରକ୍ଟର ରହିଛି ଆଉ ଗୋଟେ ପୁରା ଟୋଟାଲ ରିଭିଲ୍ କରିଦଉଛ ମାନେ ଠିକ ଅଛି କିଛି ପ୍ରୋବ୍ଲେମ ନାହିଁ ଅଡିଏନ୍ସ ଯାଇକି ଦେଖିବେ ଆଉ ଆଉ ଦୁଇଟା କ୍ୟାରେକ୍ଟର ଅଡିଏନ୍ସ ପାଇଁ ରଖିଲି ସେ ଦେଖିଲା ପରେ ହଲେ ସେମାନେ କହିବେ ଆଚ୍ଛା ଠିକ ଅଛି କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଡିଫରେଣ୍ଟ ମାନେ ଟୋଟାଲ ମାନେ ଇଭେନ ଆପଣ ଦେଖୁଛନ୍ତି ହେୟାର ଷ୍ଟାଇଲ ଏମିତି ଅଛି ପୁରା କୋଉଥିରେ ପୁରା ହେୟାର ଉଡା ହେଇଛି ସ୍ପାଇକି ହେୟାର ଦାଢି କୋଉଥିରେ ପୁରା ଦାଢି ନିଶ ମୁଛ ପୁରା କଟା ହେଇଛି କୋଉଥିରେ ପୁରା ଯୋଉ ନିଶ ଖାଲି ରଖା ହେଇଛି ହେୟାର ଷ୍ଟାଇଲ ଅଲଗା ରଖା ହେଇଛି ତ ସବୁ ଯାକ ଡିଫରେଣ୍ଟ ମାନେ କୋଉ କ୍ୟାରେକ୍ଟରଟା କଣ ସେଇ ପିଲା ବୋଲି ବସିଛି ସେ ଜମା ଜାଣି ବି ପାରିବେନି ଏଇ କ୍ୟାରେକ୍ଟର ଏଇ ପିଲାଟା ବୋଲି ପୁରା ଡିଫରେଣ୍ଟ ଆପଣ ଦି ଜଣଙ୍କ କେମିଷ୍ଟ୍ରି କେମିତି ବହୁତ ଭଲ ଥିଲା କେମିଷ୍ଟ୍ରି ଆମର ଆଜ ପ୍ରଡ୍ୟୁସର ହିସାବରେ ହଉ ଆକ୍ଟ୍ରେସ ହିସାବରେ ତାଙ୍କ ସହିତ ବହୁତ ଭଲ କମ୍ଫର୍ଟେବଲି କାମ କରିଛି ଆମେ ଯଦି ସବୁ କଥାକୁ ଦେଖିବା ସବୁଠୁ ଭାଇଟାଲ ପଏଣ୍ଟ ହଉଛି ଗୋଟେ ଫିଲ୍ମର ତାର ଗୀତ ହ୍ୟୁମାନ ସାଗର ଗାଇଛନ୍ତି ତପୁ ମିଶ୍ର ଗାଇଛନ୍ତି ଗୀତ ବିଷୟରେ ମାନେ କହିବା ପାଇଁ ପଡିବନି ଅଲରେଡି ସୋସିଆଲ ମିଡିଆ ବହୁତ ହାଇଲାଇଟ ହେଇସାରିଛି ବହୁତ ଭିୟର୍ସ ହେଇସାରିଛନ୍ତି ଆଉ ଗୀତ ପାଞ୍ଚଟି ଯାକ ଗୀତ ଦମଦାର ହେଇଛି ମାନେ କୋଉଟା କାଉ କମ୍ ନୁହେଁ କୋଉଟା ଫେଭରାଇଟ୍ ଦେବରାଜ କର ମୋର ପାଞ୍ଚଟା ଗୀତ ଥିଲା ନା ନା ଗୋଟେ କହିବାକୁ ପଡିବ ଫେଭରାଇଟ୍ କେତେବେଳେ ପାଞ୍ଚଟା ଗୀତ ଫେଭରାଇଟ୍ ହବ କାରଣ ସେଟା ବହୁତ ମେଲୋଡିୟସ୍ ହେଇଛି ଆଉ ଲୋକମାନେ ଗୁଣୁଗୁଣୁ ହଉଛନ୍ତି ବି ଆଉ ଏଇ ଟାଇଟଲ ଗୀତ ବହୁତ ବଢିଆ ହେଇଛି ଆଚ୍ଛା ଏଚଆର ମ୍ୟାଡାମ ପ୍ରଡ୍ୟୁସର ମ୍ୟାଡାମ କର କୋଉଟା ଫେଭରାଇଟ୍ ମୋ ଗୀତ ଯେହେତୁ ଫିଲ୍ମ ଥ୍ରୁ ଆଉଟ୍ ମୁଭିରେ ଯେତିକି ଗୀତ ସାରା ପାଞ୍ଚଟା ଗୀତ ଯାକ ବହୁତ ବଢିଆ ହେଇଛି ତ ମୁଁ ପାଞ୍ଚଟା ଗୀତକୁ ମୁଁ ଇମ୍ପୋର୍ଟାନ୍ସ ଦେବି ଫିଲ୍ମରେ ପାଞ୍ଚଟି ଯାକ ଗୀତ ଏତେ ସୁନ୍ଦର ହେଇଛି ସବୁ ଗୀତ ଭିତରେ ଚିନ୍ମୟ ନିଜର ଟ୍ୟାଲେଣ୍ଟଟା କୋଉ ଗୀତରେ ବେଶୀ ରିଫ୍ଲେକ୍ଟ କରିପାରିଛନ୍ତି ମୁଁ ଟାଇଟଲ ଗୀତରେ ଅଛି ଟାଇଟଲ ସଙ୍ଗରେ ମୋର ରିଫ୍ଲେକ୍ସନ ହେଇଛି ଯାହା ବି ମୋର ଟ୍ୟାଲେଣ୍ଟ ଆୱାର ପାଗଲ ଥିଲି ତୁ ଦିୱାନ କଲୁ ରେ ମୁଁ ଆୱାର ପାଗଲ ଥିଲି ତୁ ଦିୱାନ କଲୁ ରେ ଏ ବଞ୍ଜାର ଦିଲକୁ ମୋର ତୁ ଜାଗାଟେ ଦେଲୁ ରେ ଏଚାଙ୍କ କଥା ଯଦି କହିବା ଏଚା ସବୁବେଳେ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତି ସେଟରେ ହିରୋଙ୍କୁ କେତେ କଣ୍ଟ୍ରୋଲ କରିଛନ୍ତି ଆକ୍ଚୁଆଲି ମୋତେ କଣ୍ଟ୍ରୋଲ କରିବାର ମାନେ ଏ ଯୋଉ ଷ୍ଟୋରିରେ କାହାର ଦମ୍ ନାହିଁ କାରଣ ମୁଁ ଏକ ଷ୍ଟୋରି ହେଉଛି ଫ୍ଲଟିଂ ମାଷ୍ଟର ମୋତେ କିଏ କଣ୍ଟ୍ରୋଲ କରିବ କାରଣ ମୁଁ କଣ୍ଟ୍ରୋଲ ବିହୀନ ଗୋଟେ କ୍ୟାରେକ୍ଟର କହିଛି ଆ ଭିତରେ
ବୋବାଲ ଗୀତ ଅଛି ଦେବ ଯେ ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟି ମାର୍କେଟ ନେଇଯାଇଛି ଆଇଟମ ଗୀତ ତାର ଏକ୍ସପିରିଏନ୍ସ କେମିତି କଣ ରହିଥିଲା ବହୁତ ବଢିଆ ଥିଲା ଆମେ ପ୍ରାୟ 8 ଆୱାର୍ସ ଭିତରେ ଆମେ ଗୀତ କମ୍ପ୍ଲିଟ କରିଥିଲୁ ସୁଧାକର ସାର କରିଥିଲେ ଗୀତ ଟିକେ କରିବା ପାଇଁ ଆଉ ବିଦୁ ପାଖରେ ବହୁତ ଦିନ ପରେ କରିଛନ୍ତି ଆଉ ବହୁତ ବଡ଼ ସେଟ୍ ବି କରିଥିଲୁ ଆମେ କଳିଙ୍ଗ ଷ୍ଟୁଡିଓରେ କରିଥିଲୁ ମୁଁ ଯଦି ଦି ଜଣଙ୍କୁ ପଚାରିବି ଫିଲ୍ମରେ ବହୁତ ସାରା ଖଟା ମିଠା ସ୍ମୃତି ଅଛି ବହୁତ ସାରା ସରପ୍ରାଇଜିଂ ଏଲିମେଣ୍ଟ ଅଛି ବହୁତ କିଛି ଜିନିଷ ଅଛି ଫିଲ୍ମର ଏମିତି ଗୋଟେ ଜିନିଷ ଯୋଉଟା ଆପଣଙ୍କ ପାଇଁ ସବୁଠୁ ମାଇଲେଜ୍ ପଏଣ୍ଟ କ'ଣ ରହିବ ମୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗଟା ବହୁତ ବଢିଆ ହେଇଛି ମୋ ପାଇଁ ବହୁତ ମାଇଲେଜ୍ ଦେଇଛି ମତେ ବି ମୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗଟା ଦମଦାର ହେଇଛି ଆଉ ଏଇଟାରେ ସୂର୍ୟାନ୍ ବମ୍ବେରୁ ଯିଏ ଆମର ବକ୍ସୋ ସିଜର୍ ଆସିଷ୍ଟାଣ୍ଟ କରୁଛନ୍ତି ତାଙ୍କର ଆସିଷ୍ଟାଣ୍ଟ ସେ କରିଥିଲେ ସୂର୍ୟାନ୍ ବହୁତ ଭଲ କୋରିଓଗ୍ରାଫି କରିଛନ୍ତି ହଁ ଡିଏଡ୍ର ପିଲା ଗୋଟେ ଗ୍ରୁପ୍ ଯେଉଁମାନେ ରାଉରକେଲାରୁ ୱିନର୍ ହେଇଥିଲେ ସେମାନେ ଆସିକି ପରଫର୍ମ କରିଛନ୍ତି କହିଲେ ମୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ସେ କହିଲେ ମୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ମାନେ ହିରୋ ହିରୋଇନ୍ଙ୍କ ଭିତରେ କେମିଷ୍ଟ୍ରି ଥାଉ କୋଉଠି ଗୋଟେ କମ୍ପିଟିସନ୍ ବି ଆସିଯାଇଛି ଗୋଟେ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଆଉ ସେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଯୋଉଟା ହିରୋ ଇଣ୍ଟ୍ରୋଡକ୍ସନ୍ ମୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗରେ ଆକ୍ଚୁଆଲି ମୁଁ ସିଙ୍ଗିଲ୍ ଡ୍ୟାନ୍ସ କରିଛି ଫାଷ୍ଟ ହିରୋଇନ୍ ମୋ ସହିତ କରିଛନ୍ତି ଆଉ ତାଙ୍କ ଇଣ୍ଟ୍ରୋଡକ୍ସନ୍ ସଙ୍ଗରେ ମୁଁ ବି ଅଛି ମୋର ଗାଉଁଲି ଗେଟ୍ଅପ୍ଟା ରହିଛି ଚାଲିଲେ ଚାଲୁଛି ଛୁଟିଲେ ଛୁଟୁଛି କିଛି ମୁଁ ଜାଣିପାରେ ନା ଚାଲୁଛି ଛୁଟିଲେ ଛୁଟୁଛି କିଛି ମୁଁ ଜାଣିପାରେ ନା ହସିଲେ ହସୁଛି ରୁଷିଲେ ରୁଷୁଛି ଏ ମନ କଥା ମାନେ ନା ସାଧାରଣତଃ ହିରୋ ମାନଙ୍କ ସହିତ କେମିଷ୍ଟ୍ରି ସେତେବେଳେ ଜମିଥାଏ ବା ହିରୋ ମାନେ ଖେଳଟା ସେଟ୍ରେ ଆକ୍ଟିଂ ଥ୍ରୁରେ ସେତେବେଳେ କରିପାରନ୍ତି ଯେତେବେଳେ ଟିକେ ଓପନ୍ ଅଫ୍ ହୁଅନ୍ତି ଯେତେବେଳେ ଟିକେ କଥାବାର୍ତ୍ତା ମିଳାମିଶା ଏଇସବୁ ଜିନିଷ ହେଇଥାଏ ବହୁତ ଶାନ୍ତ ଶିଷ୍ଟ ପିଲା ଭେରି ଶାଏ ଚୁପଚାପ ରହିବାକୁ ଭଲ ପାଆନ୍ତି ଆକ୍ଟିଂରେ ଆମର ଗୋଟେ କ୍ୟାରେକ୍ଟର ଗୋଟେ ଚାଲିଥିବ ଗୋଟେ ସିନ୍ ଗୋଟେ ସିନ୍ ଚାଲିଥାଏ ମ୍ୟାଡାମ ବି ମୋତେ ତର୍କର କରନ୍ତି ଯେ ୱାନ୍ ବାଇ ୱାନ୍ ପଚାରିବି ଆଗ ଚିନ୍ମୟୀ କହିବେ ଯେ ଦେବଙ୍କର ପ୍ରେମରେ ପଡିଲା ପରେ ଟାଇଟଲ ମେନ୍ ଟ୍ରାକ୍ଟା ସେଇଟା ଯେତେବେଳେ ବାହାରୁ ସୁଟିଂ କରିବାକୁ ଯାଇଥିଲୁ ଗୋଟେ ଷ୍ଟେପ୍ ମାନେ ଟିକେ ଟିକେ ମୋର ଟିକେ ଟିକେ ମିଷ୍ଟେକ୍ ହଉଥିଲା ଆକ୍ଚୁଆଲି ମତେ ଟିକେ ଲମ୍ବା ହିଲ୍ ପିନ୍ଧିବାକୁ ପଡୁଥିଲା ତ ସେ ମୋ ସାଙ୍ଗେ ଡ୍ୟାନ୍ସ କରୁଥିଲେ ତାଙ୍କୁ ସେଇ ଷ୍ଟେପ୍ଟା ଭଲ ହେଇଯାଉଥିଲା ଏବେ ମୋର ଟିକେ ପ୍ରୋବ୍ଲେମ୍ ହଉଥିଲା ମୋର ଗୋଡ଼ ମୋଡ଼ି ହେଇଯାଉଥିଲା ଟିକେ ଟିକେ ପ୍ରୋବ୍ଲେମ୍ ହଉଥିଲା ମୁଁ ଶାଢ଼ୀରେ ଶାଢ଼ୀ ସହିତ ଆକ୍ୱେଣ୍ଟେଡ୍ ନଥିଲି ତ ଶାଢ଼ୀରେ ଟିକେ ଛଡ଼ି ହେଇଯାଉଥିଲି ସେ ବହୁତ ମତେ ଟର୍ଚର୍ କରୁଛି ହଁ ନାଇଁ ତମର ହଉନି ମୋର ହେଇଯାଉଛି ଆଉ ଟିକେ ଜଲ୍ଦି କର ଏତେ ଖରା ହଉଛି ସତରେ ଖରା ବି ହଉଥିଲା ମତେ ସେଇଟା ବହୁତ ଇରିଟେଟ୍ କରୁଛି ହେଲ୍ପ କରିଛି ହିରୋଇନ୍ କହୁଛନ୍ତି ନା ନା ସେ ମତେ ଟର୍ଚର୍ କରିଛନ୍ତି ଇରିଟେଟ୍ କରିଛି ମତେ ବହୁତ ସିରିୟସଲି ଏକ୍ଚୁଆଲି ତାଙ୍କ ଭିତରେ କଣ ଅଛି ମାନେ କେମିଷ୍ଟ୍ରି ସେଇଟା ଆପଣ ଫିଲ୍ମରେ ଡେଫିନେଟଲି ଦେଖିପାରିବେ ଆଚ୍ଛା ତଥାପି କରିଛନ୍ତି ମୋ ସହିତ କିନ୍ତୁ ଗୀତଟା ବହୁତ ଦମଦାର ବି ଆଉଟପୁଟ ବାହାରେ ବହୁତ ଟାଇମରେ କୁହାଯାଏ ଯେ ହିରୋଇନ୍ ମାନେ ସଜ ହବା ପାଇଁ ବହୁତ ଟାଇମ୍ ଲଗାନ୍ତି ହିରୋଇନ୍ ନଖରା ବହୁତ ଥାଏ
ହିରୋ କେତେ ଜମା ଟାଇମ୍ ଦିଏନି ଆକ୍ଚୁଆଲି ମୁଁ ପେଣ୍ଟିଂରେ ଜମା ମେକଅପ୍ରେ ଟାଇମ୍ ଦିଏନି ଅନ୍ୟମାନେ କିଏ ମେକଅପ୍ ନେଲାବେଳେ ସେ ଆମକୁ ଟର୍ଚର୍ କରନ୍ତି କିନ୍ତୁ ସେ ନିଜେ ମେକଅପ୍ ନେଲାବେଳେ ଯେହେତୁ ଜମା ନୁହେଁ ତମେ ଏଇଟା ଭୁଲ କହୁଛି ବହୁତ ଥର ଏଇଟା ହେଇଛି ବହୁତ ଥର ହେଇଛି ଅନ୍ୟ ଆର୍ଟିଷ୍ଟ ମେକଅପ୍ ନେଲାବେଳେ ତତେ କାହିଁକି ସମୟ କହୁଛି ମୁଁ ମେକଅପ୍ ନେବାରେ ଯଦି ମୁଁ ଟାଇମ୍ ନେବି ତାହେଲେ ମୋର ସୁଟିଂ ଲେଟ୍ ହେଇଯିବ ତ ମୁଁ ସେଥିପାଇଁ କନସିୟସ୍ ନାହିଁ ମୁଁ ଆଗେ ମେକଅପ୍ ନେଇକି ପୁରା ରେଡି ହେଇଯାଏ ତାପରେ ମାନେ ହିରୋ ପ୍ଲସ୍ ହିରୋଇନ୍ ନ ହେଇକି ହିରୋ ଭର୍ସେସ୍ ହିରୋଇନ୍ ହେଇଗଲାଣି ଯୋଉଟା ଫିଲ୍ମର ମୋଡ୍କୁ ଆଉ ଟିକେ ଅଧିକ ଇଣ୍ଟରେଷ୍ଟିଂ କରୁଛି ଆକ୍ଚୁଆଲି ସତ କଥା କିନ୍ତୁ ମ୍ୟାଡମ୍ ଖୋଲି କହୁନାହାନ୍ତି ମ୍ୟାଡମ୍ ହିଁ ମେକଅପ୍ରେ ଟାଇମ୍ ନିଅନ୍ତି ଜମା ନିଏନି ଡିରେକ୍ଟରଙ୍କର ଗାଳି ସେତେବେଳେ ଆର୍ଟିଷ୍ଟ ମାନଙ୍କୁ ନ ପଡେ ତାଙ୍କର ସେ ଯୋଉ ଫିଲ୍ଟରିଂ ଆକ୍ଟିଂଟା ବାହାରକୁ ଆସେନି ବୋଲି କୁହାଯାଏ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେ କେବେ ରାଗନ୍ତିନି ଆଉ ଜଣେ କରିପାରୁନି ଗୋଟେ ଆକ୍ଟର କି ଆକ୍ଟ୍ରେସ୍ କରିପାରୁନି ତାକୁ ପାଞ୍ଚ ଥର ଦଶ ଥର ପର୍ଯ୍ୟନ୍ତ ଟେକ୍ ନେବେ କିନ୍ତୁ ରାଗନ୍ତିନି ଆଉ ବହୁତ କୁଲ୍ ବହୁତ କୁଲ୍ ଆକ୍ଚୁଆଲି ପ୍ରେମରେ ପଡିଲା ପରେ କଣ ହୁଏ ସେ କଥା ଧୀରେ ଧୀରେ ରିଭିଲ ହଉଛି ଆଉ ଯାହା ରିଭିଲ ହେଇନି ସେଟା ଆପଣ ହଲ୍ ଗଲା ପରେ ଜାଣିପାରିବେ କିନ୍ତୁ ପ୍ରେମରେ ପଡିବା ପୂର୍ବରୁ ତାଙ୍କ ଭିତରେ କଣ କଥାବାର୍ତ୍ତା ହଉଥିଲା କିଛିଟା ଡାଇଲଗ ତାଙ୍କ ଜରିଆରେ ଆମେ ଦେଖିବା ମାନେ ହିରୋ ହିରୋଇନ୍ ଆମ ସହିତ ଯେହେତୁ ଅଛନ୍ତି ଡାଇଲଗ ଦୁଇପଦ ହେଇଯାଉ ଛୋଟିଆ ଡାଇଲଗ ଟି ମୁଁ ସେୟାର କରୁଛି ଗୋଟେ ଡାଇଲଗ ଥିଲା ମୁଁ ଗାଁରୁ ସହରକୁ ଚାଲିଯିବି ମୁଁ ହିରୋଇନ୍କୁ ପ୍ରିୟାକୁ ଦେଇ ଦେଇକି ଯାଉଛି ଚାବି ମୋର ଘରର ବ୍ୟାଗ ସେଇ ଡାଇଲଗ ଟି ମୁଁ ସେୟାର କରିବି ନିଅ ଏ ଚାବି ଆଉ ଏ ବ୍ୟାଗ ଏଥିରେ 2,00,000 ଅଛି ଚିଣ୍ଟି ଆସିଲେ ଚିଣ୍ଟିକୁ ଦେଇଦେବ ଆଉ କହିବ ଏ ଟଙ୍କା ଯେଉଁମାନଙ୍କର ସେଇମାନଙ୍କୁ ଫେରେଇଦେବ ଏତେ ଟଙ୍କା ତମେ କୋଉଠୁ ଆଣିଲ ଦେବ ଚୋରି କରିଛି ଅନ୍ୟର ଗଳା କାଟିଛି ଗଳା କାଟି ଟଙ୍କା ରୋଜଗାର କରିଛି ଯାହା ପଚାରିବ ତମ ବାପାଙ୍କୁ ଆଜି ରାତାରାତି ଯୋଉ ବଡ଼ ଲୋକ ହେଇଛନ୍ତି ସେ କଣ ସଦ ଉପାୟ ହେଇଛନ୍ତି ହେଲେ କଣ ପାଇଁ ଦେବ ତମେ ଏସବୁ କାହିଁକି କଲ ଦେବ କୁହ ଗୋଟେ ଟାଇମ ପାଇଁ ମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଇଥିଲା ସେଟ ମତେ ଲାଗିଲା ଯେ ରିଏଲି ତାଙ୍କର ଯୋଉ ଡାଇଲଗ ଡେଲିଭରି ଅଛି ତା ଭିତରେ ଗୋଟେ ନିଚ୍ଛକ ସତ କଥା ସାମ୍ନାକୁ ଆସୁଛି ଆଜିକାଲି ରାତାରାତି ଯୋଉମାନେ ବଡ଼ ଲୋକ ହଉଛନ୍ତି ତା ଭିତରେ ବି ବହୁତ ସାରା ରିଜନ ଏମିତି ଅଛି ଯୋଉଟା କି ରିଅଲ ସୋସାଇଟିରେ ଆମର ଯାହା ହଉଛି ତାକୁ हाथ मोर डूबा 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 हाथ मोर डूबा प्यार में आजकल फिरा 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 दिल मोर फिदा डे नाइट हर पल मॉर्निंग रो नाइट एवरी डे टाइट मॉर्निंग रो नाइट एवरी डे टाइट स्टडी रे मु जीरो लव रे बी जीरे hot girl sweet girl batayegi jeere wo love guru pyar guru any day busy re hot girl sweet girl batayegi jeere wo love guru pyar guru any day busy re ସେଟ୍ରେ ବହୁତ ସାରା ମୋମେଣ୍ଟ ଆପଣ ସେୟାର କଲେ ବେଟର୍ ମୋମେଣ୍ଟ କୋଉଟା ଆପଣଙ୍କୁ ଲାଗିଲା ଯେ ମୋ ପ୍ରଡ୍ୟୁସର୍ ନ ହେଇଥିଲେ ବେଟର୍ ହେଇଥାନ୍ତା ଯଦି ହିରୋଇନ୍ ହେଇଥାନ୍ତି ଏଟଲିଷ୍ଟ ମୋ ମୁଣ୍ଡଟା ଏଟଲିଷ୍ଟ ଏଇ କାମରେ ହିଁ ରହିଥାନ୍ତା ଏପଟେ ସେପଟେ ସେପଟେ ହେଇକି ମୋର ଆକ୍ଟିଂଟା କୋଉଠି ନା କୋଉଠି ହ୍ୟାମ୍ପର୍ ହେଉଛି ଏମିତି ଲାଗିଛି କେବେ ହଁ ଏମିତି ବି ଫିଲ୍ କରୁଛି ଅନେଷ୍ଟଲି ସେଇ କି ଏମିତି ଲାଗେ କି ନାଇଁ ମୁଁ ଖାଲି ଆକ୍ଟିଂରେ ଯଦି ଇନଭଲ୍ଭ ହେଇଥାନ୍ତି ମୁଁ 100% ଦେଇପାରିଥାନ୍ତି ଆମେ ବି କୋଉଠି ହିରୋ ହେଇଥାନ୍ତୁ ପ୍ରଡ୍ୟୁସର୍ ହେଲେ ବୋଲି କି ମାନେ ଯିଏ ଯାହାର ଫାଇଦା ଦେଖୁଛି ଆମେ ତେଣୁ କରି ସଦାବେଳେ ଭଗବାନଙ୍କୁ ଡାକିବୁ ଏମିତି ଗୋଟେ ପରେ ଗୋଟେ ପ୍ରଡ୍ୟୁସ୍ କରୁଥାନ୍ତୁ ଆମକୁ ହିରୋ ବି ନେଉଥାନ୍ତୁ ଆଚ୍ଛା ନେକ୍ସଟ ରେ ଆଙ୍କୁ ହିରୋ ନିଆ ହବ ନା ନାଇଁ ସେ କଥା କିଛି କହିଲେ ଟାଇମ୍ ୱିଲ୍ ସେ ଯାହାଙ୍କୁ ଆପଣ ଦେଖିଲା ପରେ କହିଥିଲେ କି ଓ ମାଇ ଗଡ୍ ଷ୍ଟନିଂ ରଚନା ବାନାର୍ଜୀ ଆଚ୍ଛା ଠିକ ଅଛି ଆକ୍ଟିଂରେ ନିଜକୁ ଆପଣ ଆଉଟ୍ ଅଫ୍ 10 କେତେ ଦେବେ ଯଦି ମୋର ସର୍ଟିଫିକେଟ୍ଟା ଦେବି ତ ଆଉଟ୍ ଅଫ୍ 10 9 କହିବି ଡ୍ୟାନ୍ସରେ 10 ଇନ୍ସପିରେସନ୍ କିଏ ଇଣ୍ଡଷ୍ଟ୍ରିରେ ଆପଣଙ୍କ ପାଇଁ ମୋର ଫାଦର୍ ମଦର ଆପଣ ଚାହାନ୍ତି ଏମିତି ଜଣେ ଇଣ୍ଡଷ୍ଟ୍ରିରେ ଲୋକଙ୍କୁ ଯାହାଙ୍କ ସାଙ୍ଗରେ କମ୍ପିଟ୍ କରିବେ ଆଉ ଜିତିକି ଦେଖେଇବେ ଯେ ତାଙ୍କୁ ମୁଁ ପଛରେ ପକେଇବି ମୁଁ ଆଗକୁ ଯିବି
କମ୍ପିଟ୍ କରିବି ସେମିତି ତ ମୁଁ କେବେ ଭାବିନି କାହା ସାଙ୍ଗେ କମ୍ପିଟ୍ କରିବି, ମୁଁ ମୋ ଜାଗାରେ ଠିକ୍ ଅଛି, ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ତାଙ୍କଠୁ ବି ମୋତେ ବହୁତ କିଛି ଶିଖିବାକୁ ମିଳୁଛି। ସୋ ମୁଁ କମ୍ପିଟିସନ ମାଇଣ୍ଡରେ ରହୁନି, ମୁଁ କିଛି ଶିଖିବା ମାଇଣ୍ଡରେ ରହୁଛି। ଆଚ୍ଛା, ଲର୍ଣ୍ଣିଂ ମାଇଣ୍ଡରେ ଆପଣ ରହୁଛନ୍ତି, ଚାଲାକ ଆନ୍ସର ଦେଇଛନ୍ତି। ୱେଲ୍, ଡ୍ରିମ୍ କ'ଣ ଅଛି ଆପଣଙ୍କର ଆଗକୁ? ଡ୍ରିମ୍ ଅଛି ଟୁ ବି ଗୁଡ୍ ଆକ୍ଟ୍ରେସ୍, ଭଲ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି, ଭଲ ଆକ୍ଟିଂ ବି କରିବାର ଅଛି, ଏମିତି କିଛି ମୁଭି କରିକି ନିଜର ଆକ୍ଟିଂ ଟ୍ୟାଲେଣ୍ଟଟାକୁ ବି ବଢ଼େଇବାର ଅଛି। ସୋ ଏମିତି ସାରା କିଛି ଡ୍ରିମ୍ ଅଛି ମୋର। ଚିନ୍ମୟୀ ନିଜକୁ 5 ବର୍ଷ ପରେ କେଉଁଠି ଦେଖନ୍ତି? ଆଫ୍ଟର 5 ଇୟର୍ସ ଏବେ କହିବି, 5 ଇୟର୍ସ ପରେ ମୁଁ କ'ଣ କେଉଁ ଜାଗାରେ ଥିବି, ମାନେ କଣ୍ଟେମ୍ପରାରୀ ଆକ୍ଟ୍ରେସ୍ ହେଇଯାଇଥିବି। ଆଜିକା ଡେଟ୍ରେ ଯାହା ଯାହା ନାଁ ଆଗ ଲାଇନ୍ରେ ଲେଖା ହେଉଛି, ଆଗ ଧାଡ଼ିର ହିରୋଇନ୍ ମାନଙ୍କ ଭିତରେ ମୁଁ ବି ଜଣେ ହେଇଯାଇଥିବି। ତ ସେଇଟା ଆପଣଙ୍କର ଡ୍ରିମ୍? ଡ୍ରିମ୍ ଅଛି, ବହୁତ ବଢ଼ିଆ କଥା। ଯେହେତୁ ପ୍ରଡ୍ୟୁସର ହିସାବରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ ପୁରା ଫ୍ରି ଦିଆଗଲା ଯେ ଓଲିଉଡ଼ରେ ଆପଣ ଯେକୌଣସି ହିରୋ ହିରୋଇନ୍କୁ ନେଇକି ମୁଭି କରିପାରିବେ, ହିରୋ କିଏ ହେବେ, ହିରୋଇନ୍ କିଏ ହେବେ? ହିରୋ ହବ ଅନୁଭବ ମହାନ୍ତି, ହିରୋଇନ୍ ମୁଁ। ପ୍ରଥମ ଫିଲ୍ମ ନେଇକି ମତେ ଇଣ୍ଟ୍ରୋଡ୍ୟୁସ୍ କରିଲେ, ଫିଲ୍ମ ଭଲ ଚାଲିଲା, ତାପରେ କହୁଛନ୍ତି ଅନୁଭବ ଭାଇଙ୍କୁ ନେବି, କି କଥା। ଚିନ୍ମୟୀ ମୂଳରୁ କାଟିଦେବି ଫିଲ୍ମରୁ? ସେଇଟା ମୁଁ ଡିସିସନ ନେବି, ବାକି ଆପଣ ପଚାରିଲେ ନା କାହାକୁ ନେବା ପାଇଁ, ଡ୍ରିମ୍ ଅଛି ସୋ ମୋର ଅନୁଭବ ମହାନ୍ତିଙ୍କୁ ନେବି। ଆଉ ହେଲ୍ପ କରିବିନି ପ୍ରମୋସନ, ଏବେ ମୁଁ କହିଲି ଆଉ ପ୍ରମୋସନ ହେଲ୍ପ କରିବିନି, କୋଠି ଯିବି। ସବୁ ଜିନିଷ ରାପିଡ୍ ଫାୟାର ଆସୁଛି, ତ ହାର୍ଟ ସ୍ପିକ୍ସ ଲାଉଡର। ଏବେ ଟାଇମ ହୋଇଛି ଦେବକର। ଓକେ, ଫେବ୍ରୁଆରୀ ହିରୋ ସିଦ୍ଧାର୍ଥ ମହାପାତ୍ର, ମୁଁ ନା ଭାଇ। ଫେବ୍ରୁଆରୀ ହିରୋଇନ ଅନୁ ଚୌଧୁରୀ। ଏମିତି ଜଣେ ଫେସ୍ ଇଣ୍ଡଷ୍ଟ୍ରିରେ ଯାହାଙ୍କୁ ଦେଖିଲା ପରେ ଆପଣ କହିଥିଲେ ଷ୍ଟନିଂ, ସିଦ୍ଧାର୍ଥ ମହାପାତ୍ର। ଆକ୍ଟିଂରେ ନିଜକୁ ଆଉଟ ଅଫ 10 ନ୍ୟୁ କମର ହିସାବରେ କେତେ ଦେବେ? 10 ରୁ 10 ଦେବା ପାଇଁ ଚେଷ୍ଟା କରିଛି। ଡ୍ୟାନ୍ସରେ 10 ରୁ 11 ଦେବା ପାଇଁ ଚେଷ୍ଟା କରିଛି। ଆଚ୍ଛା, ଇନ୍ସପିରେସନ କିଏ ଇଣ୍ଡଷ୍ଟ୍ରିରେ? ଚେଷ୍ଟା କରେନି, କିନ୍ତୁ ମୋ ଲାଇନରେ ମୁଁ କଣ କରିପାରିବି ସେଇଟା ମୁଁ କରିକି ଦେଖିବା ପାଇଁ ଚେଷ୍ଟା କରେ। ଡ୍ରିମ୍ କଣ ଅଛି? ଭଲ ହିରୋ ହେଇକି ଓଡ଼ିଶା, ଓଡ଼ିଆ ଆଉ ଛତିଶଗଡ଼ ଇଣ୍ଡଷ୍ଟ୍ରି ଦେଖିବା। ଛତିଶଗଡ଼ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଢିଆ ନାମୀ ଦାମୀ ହିରୋ ହେଇକି ଆଗ ଧାଡ଼ିରେ ରହିବା ପାଇଁ ଇଚ୍ଛା ଅଛି। ଆଫ୍ଟର 5 ଇୟର୍ସ ନିଜକୁ କୋଉଠି ଦେଖନ୍ତି? ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ଗୋଟେ ଚାନ୍ସ ମିଳୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ ହିରୋଇନ୍ ଅଛନ୍ତି ତାଙ୍କ ଭିତରୁ ଆପଣ ନିଜ ଅପୋଜିଟ୍ରେ ବା ନିଜ ଏଗେନ୍ଷ୍ଟରେ ଜଣକୁ ନେବେ, କିଏ ହେବେ ସେ ହିରୋଇନ୍? ମୁଁ ନିହାତି ଅନୁ ଚୌଧୁରୀଙ୍କୁ ନେବି। ଅନୁ ଚୌଧୁରୀଙ୍କୁ ନେବେ? ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। ଆପଣଙ୍କର ମୁଭି ଆହୁରି ସକ୍ସେସଫୁଲ ହଉ, ସୁପର ଡୁପର ହିଟ୍ ହଉ, ଲୋକମାନଙ୍କୁ ପସନ୍ଦ ଆସୁ, ଆଗକୁ ଆପଣ ଦୁଇ ଜଣ ବହୁତ ସକ୍ସେସ ପାଆନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍। ଭାବନାରେ ଥିଲି ମୁଁ, ଏତେ ସ୍ୱପ୍ନ ଦେଲୁ ତୁ, ମାଟି ନୁହେଁ ଆକାଶେ ଆଜି ପରଉଡ଼ିବୁ। ଚୁନା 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 ମନେ ଦାରେ ସୁନା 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 ମୋ ସ୍ୱପ୍ନରେ ଘର କେବେ କଲୁ ରେ। ପ୍ରେମରେ